ଆଜି ଆମେ ଶିଖିବା ଔକାର ଯୋଗ। କ ଔକାର କଉ, ଖ ଔକାର ଖଉ, ଗ ଔକାର ଗଉ, ଘ ଔକାର ଘଉ, ଚ ଔକାର ଚଉ, ଛ ଔକାର ଛଉ, ଜ ଔକାର ଜଉ, ଝ ଔକାର ଝଉ, ଟ ଔକାର ଟଉ, ଠ ଔକାର ଠଉ, ଡ ଔକାର ଡଉ, ଢ ଔକାର ଢଉ, ଣ ଔକାର ଣଉ, ତ ଔକାର ତଉ, ଥ ଔକାର ଥଉ, ଦ ଔକାର ଦଉ, ଧ ଔକାର ଧଉ, ନ ଔକାର ନଉ, ପ ଔକାର ପଉ, ଫ ଔକାର ଫଉ, ବ ଔକାର ବଉ, ଭ ଔକାର ଭଉ, ମ ଔକାର ମଉ, ଜ ଔକାର ଜଉ, ର ଔକାର ରଉ, ଳ ଔକାର ଳଉ, ସ ଔକାର ସଉ, ସ ଔକାର ସଉ, ସ ଔକାର ସଉ, ହ ଔକାର ହଉ, କ୍ଷ ଔକାର କ୍ଷଉ, ୟ ଔକାର ୟଉ, ଲ ଔକାର ଲଉ।